ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ବିଗ୍ରହ ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସାରା ଦେଶରେ ରାମ ରାମ ଶବ୍ଦରେ କମ୍ପି ଉଠୁଥିବା ବେଳେ ସହର ଓ ଗ୍ରାମାଞ୍ଚଳରେ ରାସ୍ତା ଓ ମନ୍ଦିରଗୁଡ଼ିକରେ ହାଇଯାଇ ଯାଇଛି ଗୈରିକ ପତାକା। ଆଜି ସକାଳୁ ସକାଳୁ ରାମ ଭକ୍ତମାନେ ଗାଧୋଇ ନୂଆ ଲୁଗା ପିନ୍ଧି ସମସ୍ତ ମଠ ମନ୍ଦିରରେ ଦୀପ ଜାଳି ପ୍ରଭୁ ରାମଙ୍କୁ ଆରାଧନା କରିଥିଲେ। ସେହିପରି ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର, ଜଳେଶ୍ୱର ବଡ଼ବଜାର ଛକ ଓ ମାଳିପାଳ ଗ୍ରାମରେ ବଜରଙ୍ଗୀ ଦଳ ପକ୍ଷରୁ ସକାଳୁ ଏକ ବିଶାଳ ନଗର ପରିକ୍ରମା କରି ଗ୍ରାମରେ ବୁଲିଥିଲେ। ପରିକ୍ରମା ପରେ ମାଳିପାଳ ଶିବ ମନ୍ଦିର ପ୍ରାଙ୍ଗଣରେ ବିଶାଳ ଯଜ୍ଞ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଗ୍ରାମବାସୀମାନେ ଯୋଗଦେଇ ଶ୍ରୀରାମଙ୍କୁ ଆରାଧନା କରିଥିବା ବେଳେ ମହିଳାମାନେ ଧୂପ ଓ ଦୀପ ଜଳାଇଥିଲେ। ସନ୍ଧ୍ୟାରେ ମାଳିପାଳ ମନ୍ଦିର ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ଗ୍ରାମବାସୀ ଆଲୋକ ଗିରି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।